ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋତେ ତ ଜମା ବି ଭଲ ଲାଗୁନି। ଯେଉଁ ଦେଶ ପାଇଁ ମୁଁ ଗର୍ବ କରୁଥିଲି, ଆଜି ଏଠି କ'ଣ କ'ଣ ସବୁ ଦେଖିବାକୁ ପଡୁଛି। ଏହି ଭିଡ଼ିଓଟା ଦେଖୁଥିବା ଲୋକଙ୍କୁ ଯେତିକି କଷ୍ଟ ଲାଗିଛି, ସରକାରଙ୍କୁ ସେତିକି କଷ୍ଟ ଲାଗିନଥିବ। ଯେଉଁମାନେ ଲାଠିମାଡ଼ କରୁଥିଲେ, ସେମାନଙ୍କୁ ବି ଟିକିଏ ବି କଷ୍ଟ ଲାଗିଲାନି। କ'ଣ ଭାବୁଛନ୍ତି, ଟଙ୍କା ସାରି ପାଠ ପଢ଼ିବା ଠିକ୍ ନା ଟଙ୍କା ମିଳୁଥିବା ରାଜନୀତିରେ ରହିବା ଠିକ୍? ମୁଁ ତ ଭାବୁଛି, ବାପା ମାଙ୍କ ଝାଳବୁହା ଟଙ୍କା ସାରିବା ଅପେକ୍ଷା ଟଙ୍କା ମିଳୁଥିବା ରାଜନୀତିରେ ରହିବା ସବୁଠୁ ଭଲ। ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଦୌଡ଼ିବ କାହିଁକି? ଲାଠି ମାଡ଼ ଖାଇବ କାହିଁକି? ବର୍ତ୍ତମାନର ସରକାର ତ ବୁଝିବେନି ନା ଷ୍ଟୁଡେଣ୍ଟସ୍ କେତେ କଷ୍ଟ କରୁଛନ୍ତି ଗୋଟେ ଏକ୍ଜାମ୍ ଦେବା ପାଇଁ। ଯଦି ନିଜ ଭବିଷ୍ୟତ କରିବାର ଅଛି ତ ଡରିକି ନୁହଁ, ଡରାଇକି ଲଢ଼। ଆଉ ଯଦି ତୁମେ ଚୁପ୍ ରହିବ, ଆଜିର ସରକାର ତୁମର ଫାଇଦା ଉଠେଇବେ। ଆଉ ଯଦି ଲଢ଼ି ପାରିବନି, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହୋଇଯାଅ। ଆଉ କିଛି ଭଦ୍ର ବ୍ୟକ୍ତି କମେଣ୍ଟରେ ଆସି ଦୁନିଆ କଥା କହିବେ, ଯେମିତି ସେମାନେ ଆଉ ତାଙ୍କ ପିଲାମାନେ କେତେ ନିଟ୍ ଏକ୍ଜାମ୍ ହିଁ ଦେବେନି। ଆଉ ଯେଉଁମାନଙ୍କୁ ଆମେ ଟିଭି ପର୍ଦ୍ଦାରେ ଭଲ ପାଇବା ଦେଉଛୁ, ସେମାନଙ୍କ ପାଟି ହିଁ ଖୋଲିବନି। ତାଙ୍କର କ'ଣ ଯାଉଛି? ଆଉ ଆପଣମାନେ ତାଙ୍କୁ ଫଲୋ କରି ଫଲୋଅର ବଢ଼ାଅ। ଏଇଟା କଳିଯୁଗ, କେହି ନୁହଁ କାହାର। ଭାରତ କ'ଣ ମୋଦିଙ୍କ ବାପାଙ୍କ ସମ୍ପତ୍ତି ଯେ ମନ ଇଚ୍ଛା କାମ କରିବେ? ଯଦି ଭାରତରେ ଶାସନ କରିବାର ଅଛି ତ ବିଜୟ ଥାଲାପତିଙ୍କ ପରି କାମ କର, ନଚେତ ସମସ୍ତେ ଇସ୍ତଫା ଦେଇଦିଅ। ତୁମେମାନେ କେବେ ବି ଇସ୍ତଫା ଦେବନି, କିନ୍ତୁ ଯିଏ ଅନ୍ୟାୟ ଉପରେ ସ୍ୱର ଉଠେଇବ, ତୁମେମାନେ ତା ସ୍ୱର ହିଁ ବନ୍ଦ କରିଦେଉଛ। ଯୋଉ ଜନତା ତୁମକୁ ଶାସନ ଭାର ଦିଏ, ତୁମେ ସେହି ଜନତାଙ୍କୁ ଦଳି ଚକଟି ମରଣ ମୁହଁକୁ ଠେଲି ଦେଉଛ। ଆଜି ସେହି ଭୋଟର ଭାବୁଛି, ସେଦିନ ସେ ବିଜେପିକୁ ଭୋଟ ଦେଇ ଆଜି କେତେ ବଡ଼ ଭୁଲ କରିଛି। ସମସ୍ତେ ଭାବିଥିଲେ ମୋଦି ଦିନେ ରାମ ରାଜ୍ୟ ଗଢ଼ିବେ, କିନ୍ତୁ ଆଜି ଲାଗୁଛି ଆମେ ରାବଣର ରାଜ୍ୟରେ ଅଛୁ। ଏହିସବୁ ଦେଖିଲା ପରେ ଲାଗୁଛି ଇତିହାସରେ ଥିବା ଜାଲିଆନା ଓଲାବାଗ ହତ୍ୟାକାଣ୍ଡର ପୁନରାବୃତ୍ତି ହେଉଛି। ସୋନମ ସାର୍ ଏତେ ଦିନ ଧରି ଅନଶନରେ ବସିଲା ପରେ ବି କିଛି ବି ଆକ୍ସନ ନିଆଯାଉନି। ଏତେ ନିଷ୍ଠୁର କେମିତି ହେଲ? ଏହି ସବୁରୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ଆପଣମାନେ ଚାହୁଁନାହାନ୍ତି ଦେଶର ଭବିଷ୍ୟତ ମାନେ ଆଗକୁ ଯାଆନ୍ତୁ। ଯେଉଁଠି 10 ଟଙ୍କିଆ ଡିପର ଲିକ୍ ହେଉନି, ସେଠି ଲକ୍ଷ ଲକ୍ଷ ଟଙ୍କାର କ୍ୱେଶ୍ଚନ ପେପର ଲିକ୍ ହେଇଯାଉଛି।